से आगे रह दिवे पानी दे दे पानी दे दे ये लेगा ना डालता हाँ भैंस का प्राइस भेज 80 जल्दी इसमें ये कर हाँ ये पनीर ला काजू ना काजू किशमिश पूरे का खादा सादा
ବେପାର କଥା କ'ଣ କହିବ ଆଉ। ଅଧିକା ଟଙ୍କା 2000 ଇନଭେଷ୍ଟ କରିକି ମାନେ ସେ ବେପାର କରିବ ଡେଲି 10,000 ଟଙ୍କା 2 ଲକ୍ଷ ଟଙ୍କା ଇନଭେଷ୍ଟ କରିକି ମୁଁ ବେପାର କରିବି 10 ଟଙ୍କା ମାନେ 2,000 ଟଙ୍କା ଇନଭେଷ୍ଟ କରି କରିବ ହେଉଛି 10,000 ଟଙ୍କା ମୁଁ 2 ଲକ୍ଷ ଟଙ୍କା ଇନଭେଷ୍ଟ କରି ବେପାର କରିବି 10 ଟଙ୍କା ଭବିଷ୍ୟତ ଆଇଛି ଗାଡ଼ି ମାରି ନେଇକି ଯିବ ହଉ ବାପା ନାଇଁ ଗୋଟେ ଜିଲ୍ଲାକୁ ତ ଯାଉଛି ଆଉ କ'ଣ ଆଉ ମୁଁ ମନକୁ ବୁଝେଇ ଦେଇଛି ଆଉ କ'ଣ କରିବା ମୋ ଘର ହେଲା ଜୟନଗର ଜାଣିଛ ମଞ୍ଜି ଜାଣିଛ ପାହାଣ ଜାଣିଛ ଗୋପାଳପୁର ଜାଣିଛ ପୁରୁଣିଆ ଜାଣିଛ ଅଫଣା ଜାଣିଛ ବିଷ୍ଣୁପୁର ଜାଣିଛ ଖରାସାପୁର ଆଳଦା ସାଉଡ଼ ନଡ଼ିଆଳି ମୁଣ୍ଟାପଡ଼ା ଷଠି ଜାଣିଛ ଷଠି ପଛପଟ ଜୟନଗର ଜାଣିଛ 7 ଟଙ୍କା ଲାଗେ କେଉଁଠୁ ମୁକୁଟ ନେଇ ଆଇଲେ ପିନ୍ଧିକି ବାହାରିଗଲେ କଲିକତାରୁ ନେଇକି ପଳେଇ ଆଇଲେ ମୁକୁଟ ବାହାରିଗଲେ ରାଲି କିଏ ବାଣ୍ଡ ଶୁଣୁଛି ତମ ଯାଇ ମୁଣ୍ଡି ଚାଲିଛନ୍ତି ଦେଖିଲା ଖୋଲା ଯିବ କ'ଣ ଭାଇନା ସୁଟିଂ ହେଉଛି ନା କ'ଣ ବିରିୟାନୀ ସାଙ୍ଗରେ ଏଇଟା ଟିକେ ସୁଟିଂ କରିଦିଅ ପାଖ ଲୋକ